Kedala amar Rojis Kitchen. Rojis Kitchen. Tanggal dek ya. Jalan dek aku juga. Cek. Ya, lah amar Rojis Kitchen ra item saura kitchen di. Rojis Kitchen. Ida konda? Manchurian. Lollipop. Gravida. Gravida. Chowmein. Chowmein. Pampuri chatter ke rakchandi. Ida ether kichi nahi. Bhai mana aschandi kotu? Jiba achi. Seda. Ida la dohi bora. Amar ethi pila mane. Chaluchandi. Aa ei patta ta pura amar khaiwa section ta au. Saya bawa ujung di mudi, beti dekhan tu mah, mata nak kesal tu aje. Amu tiket, kadi tiket dekhe do nanti, tiket kadi tiket dekhe do nanti, ye kono, mata ni ye, chicken ye. Chicken lollipop. Oke, padahal tadi yang kol dia tuh, dekat. Namaskar, Jasjit Bisare, apanaku swagat. Aji, ame asicu, sisira sarasa. Aku explore karibu food. Ame first padahal, sabu corn stall pertila, sabu dekitile. Second padahal, kali exclusively food dekhiwa chalantu boli ke dekhiwa ethi achi mudhi mansa bari pada mudhi mansa ethi achi bari pada ra mudhi mansa loko mane khau chanti bari pada ra mudhi mansa dekhantu ethi achi apno ethi puni se apno Rajasthan. Ini konsep buat cerita kile. Saya bawa nauzan di mudi. Beti dekhan tu mah. Mata nak kesal tu aje. Beti tak tarif lekai, chicken lekai. Mudi aldam. Mudi pakodi aldam, sew chicken pakoda, dohi bara aldam, sew tuai chi. Aku jalan tu juga. Ini semua adalah apno Rajasthan. Apno Rajasthan, ada sew dekhan tu kong kong sew food sew pakai jandi. Ini semua jenis sew pakai jandi apno Rajasthan ni. Lalu pada sabur aku jadi apna Rajasthan atau jalan tu tak pergi juga. सब फूड्स आइटम रहे सब दिन चाची ये सब वाला हमारा दिल्ली सिक्स फूड्स का ये जो ऊपर देखों दिल्ली सिक्स अच्छी ये सब वाला दिल्ली सिक्स फूड्स रहे ये जो छोले बटूरा बटूरा चले तारा हमारे गाड़ी जगह परिपन्न थे लो मो किचन रहे चला तो पत्र पड़ा फिर जो पत्र पड़ा ना ये पढ़ूगा संदेश बा
ଗଡ଼େଶ ଟ୍ରେଡ୍ ଟ୍ରାଡିସନ୍ ଅଛି ଏସବୁ ମାଣ୍ଡିଆ ରସଗୋଲା ହରିକା କ'ଣ ରଖିଛନ୍ତି ଟିକେ ଦେଖିବା ଏଠି କ'ଣ ସବୁ ରଖିଛନ୍ତି କାକରା ପିଠା ହରିକା ସବୁ ରଖିଛନ୍ତି ମାଲପୁଆ ଫମୁଆ ନିମକି ଫିମକି ସବୁ ଦହିବରା ହରିକା ସବୁ ରଖିଛନ୍ତି ଏଇଠି ସବୁ ରଖିଛନ୍ତି ଚାଲନ୍ତୁ ଯିବା ଆଗକୁ ଏଠି ଅଛି ସୌକିନ ସୌକିନ ଏଠି କ'ଣ ରଖିଛନ୍ତି ସବୁ ଏସବୁ ଷ୍ଟିକ୍ ଆଇଟମ୍ ହରିକା ସବୁ ପନିର ଷ୍ଟିକ୍ ହରିକା ଦହିବରା ଫହିବରା ସବୁ ରଖିଛନ୍ତି ଆଉ ସୌକିନ ଆଗକୁ ଯିବା ମୋ ଗୋଲ୍ଡେନ୍ କିଚେନ୍ ଏଠି ସବୁ ମାଟି ହାଣ୍ଡି ବିରିୟାନୀ ଟେଷ୍ଟ କରିନାହାନ୍ତି କରିକି କହିଲେ ଭଲ ଲାଗୁଛି ଆଚ୍ଛା ଟେଷ୍ଟ ଅଛି ବୋଲି କହିଲେ ମା ଗୋଲ୍ଡେନ୍ କିଚେନ୍ ସବୁ ଅଛି ବିଭିନ୍ନ ପ୍ରକାର ଆଇଟମ୍ ଏଇଟା ହେଲା ଆମର ରୋଜିସ୍ କିଚେନ୍ ରୋଜିସ୍ କିଚେନ୍ ତାଙ୍କର ଦେଖିବା ଚାଲନ୍ତୁ ଆଗକୁ ଯିବା ଇଏ ହେଲା ଆମର ରୋଜିସ୍ କିଚେନ୍ର ଆଇଟମ୍ ସବୁ ରଖିଛନ୍ତି ରୋଜିସ୍ କିଚେନ୍ ପୋଡ଼ ପିଠା ସବୁ କରିଛନ୍ତି ସିକ୍ସଟି ରୁପିଜ୍ ଚାଲନ୍ତୁ ବାହାରକୁ ଯିବା ଏଇଟା ମୋ ପସନ୍ଦ ମୋ ପସନ୍ଦରେ ଏଠି କ'ଣ କି ଏଇଟା ଗୋଟେ ଲାଇନ୍ ଲାଗିଛି ମୋ ପସନ୍ଦରେ ସବୁଯାକ ନନ୍ଭେଜ୍ ଆଇଟମ୍ ଫାଇଟମ୍ ସବୁ ଅଛି ଏସବୁ ସିଏ ଶୋ କରି ରଖିଛନ୍ତି ଆଉ କ'ଣ ସବୁ ଆଇଟମ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଏଠି ଜାକାଞ୍ଜିଲ୍ ଫୁଡ୍ ଅଛି ପ୍ଲାଜା ଏଠି ସବୁ ବିଭିନ୍ନ ପ୍ରକାରର ଫୁଡ୍ ଆଭେଲେବୁଲ୍ ଅଛି ଦେଖିଦିଅନ୍ତୁ ଏସବୁ ସଜା ହେଇକି ଥୁଆ ହେଇଛି ତାଙ୍କ ପାଖରେ ଏସବୁ ଫୁଡ୍ ଆଭେଲେବୁଲ୍ ଅଛି ଏଇଟା ଆଇଫିଆ ଡିଲାଇଟ୍ ଆଫିଆ ଡିଲାଇଟ୍ ଆଫିଆ ଡିଲାଇଟ୍ରେ ଏସବୁ ବିରିୟାନୀ ଫିରିୟାନୀ ଜିନିଷ ବିରିୟାନୀ ଆଙ୍କର ତ ବିରିୟାନୀ ଆମେ ତ ଅର୍ଡ଼ର କରୁ ଚାଲ ଏବେ ଆମର ଆସିବା ସମୋସା କିଙ୍ଗକୁ ସମୋସା କିଙ୍ଗରେ ଟିକେ ଆଗକୁ ସାଇଡ୍ ଇଏ ସବୁ ସମୋସା କିଙ୍ଗର ଆଇଟମ୍ ଆପଣ ଜୁମ୍ କରିକି ଦେଖିଦେବେ ବିଭିନ୍ନ ପ୍ରକାର ସମୋସା ରଖିଛନ୍ତି ଏଠି ରୋଟି କର୍ଣ୍ଣର
ରୁଟି କର୍ଣ୍ଣରରେ ଅଣ୍ଡା ଫଣ୍ଡା ରଖିଛନ୍ତି ଟିକେ ସାଇଡ଼ରେ ଆମକୁ ଟିକେ କାଢ଼ିକି ଟିକେ ଦେଖେଇ ଦେଉନାହାନ୍ତି ଟିକେ କାଢ଼ିକି ଦେଖେଇ ଦେଉନାହାନ୍ତି ଇଏ କ'ଣ ମଟନ୍ ଇଏ ଚିକେନ୍ ଇଏ ଚିକେନ୍ ଲଲିପପ୍ ସେପଟରେ ସାର୍ ଟିକେ ଖୋଲି ଦିଅନ୍ତୁ ଦେଖିଦେବ ସାର୍ ବିଜି ଅଛନ୍ତି ଆଉ ଏଇଟା ହେଲା ରୋଟି କର୍ଣ୍ଣର ଚାଲନ୍ ଯିବା ଆଗକୁ ଏପଟରେ ପାଖାପାଖି କିଛି ନାହିଁ ଲୋକ ଖାଲି ଖାଉଛନ୍ତି ଏଇଠି ତନ୍ଦୁରୀ ମୋମୋଜ ଅଛି ଏପଟରେ ବି ବହୁତ ସାରା ଷ୍ଟଲ୍ ଅଛି ଏଇଟା ହେଲା ତନ୍ଦୁରୀ ମୋମୋ ଆଉ ଭାଇଙ୍କ ପାଖରେ ସବୁ ନନ୍ଭେଜ୍ ନା ଭେଜ୍ ସବୁ ଅଛି ଆପଣ କେଉଁଠୁ ଆସିଛନ୍ତି ଭୁବନେଶ୍ୱର ଭୁବନେଶ୍ୱରରୁ ଆସିଛନ୍ତି ଚନ୍ଦ୍ରଶେଖରପୁର ହେଲା ଭଲ ଅଛି ଏଠି ଚିକେନ୍ ବିରିୟାନୀ ନେକ୍ସାସ୍ ଏକ୍ସପ୍ଲାନେଟ୍ ଏଠି ସବୁ ଚିକେନ୍ ବିରିୟାନୀ ରଖିଛନ୍ତି ଟିକେ ଦେଖେଇ ହେବନି ଚିକେନ୍ ବିରିୟାନୀ ରଖିଛନ୍ତି ଏଠି ଆ ଭିତରେ ଭାଇ ଆସିଛନ୍ତି ଏକ୍ସପ୍ଲାନେଟ୍ ଏଇଟା ହେଉଛି ଦହିବରା ଆଳୁଚପ ଆମର ଜିନିଷ ବୋଧେ ଏଇଠି ମିଳିବ କି କ'ଣ ପନିର ମସଲା ମସଲା ସବୁ ଏଠି ଆଭେଲେବୁଲ ଏଠି ରାବିଡ଼ି ଲସି ଏଠି ଭାଇ ଗୋଟେ ରାବିଡ଼ି ଲସି ବନଉଛନ୍ତି ତାରି ପାପଣ ପଜ୍ କରି ଦେଖିଦେବେ ଏଠି ବୋଧେ ଟି କଫି ହରିକା ସବୁ ଥୁଆ ହେଇଛି ଆଗକୁ ଭିଡ଼ ଚାଲ ଯିବା ଆଗକୁ ଯିବା ଏଠି କ'ଣ ଅଛି ଏଠି ସବୁ ଲଚ୍ଛା ପରଟା ପରଟା ଚିଲି ଚିକେନ୍ ଫିକେନ୍ ଆଉ ରୁମାଲି ରୁଟି ସବୁ ଜିନିଷ ଏଠି ଅଛି ଏଠି ସେ ଦେଉଛନ୍ତି ଚିକେନ୍ ଆଉ ଏଇଟା କ'ଣଟା ମଞ୍ଚୁରିଆନ୍ ଲଲିପପ୍ ଗ୍ରେଭିଟା ଚାଓମିନ୍ ପାମ୍ପୁଡ଼ି ଚାଟ୍ ହେରିକା ରଖିଛନ୍ତି ଏଇଟା ଏଥିରେ କିଛି ନାହିଁ ଭାଇମାନେ ଆସିଛନ୍ତି କେଉଁଠୁ ଯିବା ଅଛି ଏଇଟା ବି ଆପଣ ରାଜସ୍ଥାନ ସେପଟରେ ଗୋଟେ ଆପଣ ରାଜସ୍ଥାନ ଥିଲା ଏପଟରେ ଆଉ ଗୋଟେ ଆପଣ ରାଜସ୍ଥାନ ଏପଟରେ ହେଇ ଲଡ଼ୁ ଫଡ଼ୁ ସବୁ କରିଛନ୍ତି ଆପଣ ରାଜସ୍ଥାନରେ ଛୋଲେ ବଟୁରେ ବଟୁରେ ସବୁ ରଖିଛନ୍ତି ଏଠି ସବୁ ଆଇସ୍କ୍ରିମ୍ ଆଇଟମ୍ସ ସେପଟରେ ମୋମୋ କଫି ସେଇଟା ଏଇଟା ହେଲା ଦହିବରା ଆମେ ଏଠି ପିଲାମାନେ ଖେଳୁଛନ୍ତି ଆଉ ଏଇପଟଟା ତ ପୁରା ଆମର ଖାଇବା ସେକ୍ସନ୍ଟା ଆଉ ଲୋକମାନେ
सबो खाउ चंदी केते लोक खाउ चंदी देखत पूरा म कवर कर दउ छी पूरा गहळी लोक प्रबल लोक एठी खाउ चंदी आमे भी गोटे खाइबा चलो भाई हमको दीटा बरा आलू कसा दियो दी प्लेट बरा आलू कसा सस्मिता दी प्लेट हमें ऑर्डर कर लो बरा आलू कसा आउडे हमको दियो नहीं आंकु दियो पैसा नहीं नहीं ଏଇଟା ମୋ ବରା ଆଳୁ କଷା ଏଇଟା ସସ୍ମିତା କୁହ ଖାଇକି କେମିତି ଲାଗୁଛି ରେଟ୍ ତ ଠିକ୍ ଅଛି ଚୋଷାଳିଟାରୁ କମ୍ ପରିକା ଲାଗୁଛି ଭଲ ଅଛି ନା ଆମ୍ବିଳା ଭଲ ଅଛି ବଢ଼ିଆ ଲାଗୁଛି ଶିଶିର କ'ଣ ଆମେ ଯାଇଥିଲେ ତୋଷାଳି ମେଳା ଦୁଇଟା ବରା ଆଳୁ ଦେବୁ 50 ଟଙ୍କା ଅଛି ଏଠି 30 ଟଙ୍କା ଚାଲ ଯିବା ଆଉ କ'ଣ ନବାନି ଆସନ୍ତୁ ଟିକେ ଆଉ କେଉଁଠି କ'ଣ କହିପାରିବିନି କ'ଣ ସେ ଏଠି ଖୋଲା ଅଛି ପୋଡ଼ ପିଠା ହେରିକା ସେ ରଖିଛନ୍ତି ଛେନାପୋଡ଼ ରଖିଛନ୍ତି ଛେନାପୋଡ଼ ପିସ୍ କେତେ ଛେନାପୋଡ଼ ପିସ୍ କେତେ 30 ଟଙ୍କା ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣ ଏହାକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ ସେତେବେଳେ ଯାଏଁ ଟାଟା ବାଏ ବାଏ।